Welcome to Study with Alisa. ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ସହଜ ଓ ସୁନ୍ଦର ଭାଷଣ। ଚାଲ, ଡେରି ନକରି ଷ୍ଟାର୍ଟ କରିବା। ସମ୍ମାନୀୟ ପ୍ରଧାନ ଶିକ୍ଷକ, ମୋର ସମସ୍ତ ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ 80ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ ଆମେ ଗର୍ବର ସହିତ ଆମ ଜାତୀୟ ପତାକାକୁ ସମ୍ମାନ ଜଣାଉଛୁ। କିନ୍ତୁ ସ୍ୱାଧୀନତା ଦିବସ କେବଳ ପତାକା ଉତ୍ତୋଳନ ଓ ଦେଶଭକ୍ତି ଗୀତ ଗାଇବାର ଦିନ ନୁହେଁ। ଏହା ଆମକୁ ଆମ ଦାୟିତ୍ୱ ମନେ ପକାଇବାର ଦିନ। ଆଜି ମୁଁ ଆପଣମାନଙ୍କୁ ଇତିହାସର ତାରିଖ କହିବାକୁ ଆସିନାହିଁ। ଆଜି ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମେ ସତରେ ସ୍ୱାଧୀନ କି? ଆମେ କହିବୁ, ହଁ, ଆମେ ସ୍ୱାଧୀନ। କିନ୍ତୁ ମୁଁ ପଚାରିବି, ଆମ ଚିନ୍ତାଧାରା ସ୍ୱାଧୀନ କି? ଆମେ ଭୁଲକୁ ଭୁଲ ବୋଲି କହିବାର ସାହସ ରଖୁଛୁ କି? କାରଣ ସତ୍ୟ ସ୍ୱାଧୀନତା କେବଳ ବାହାରର ଶୃଙ୍ଖଳରୁ ମୁକ୍ତି ନୁହେଁ, ଏହା ମନ ଓ ଚିନ୍ତାର ମୁକ୍ତି ମଧ୍ୟ। 1947 ମସିହାରେ ଆମ ଦେଶ ବିଦେଶୀ ଶାସନରୁ ସ୍ୱାଧୀନ ହୋଇଥିଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ଉପହାରରେ ମିଳିନଥିଲା। ଏହା ପଛରେ ଥିଲା ଅସଂଖ୍ୟ ଲୋକଙ୍କ ସଂଘର୍ଷ, ତ୍ୟାଗ ଓ ବଳିଦାନ। କେହି ଜେଲ ଯାଇଥିଲେ, କେହି ନିଜ ପରିବାରକୁ ଛାଡ଼ିଥିଲେ ଏବଂ ଅନେକ ବୀର ନିଜ ଜୀବନକୁ ମାତୃଭୂମି ପାଇଁ ଉତ୍ସର୍ଗ କରିଥିଲେ। ସେମାନଙ୍କର ଗୋଟିଏ ସ୍ୱପ୍ନ ଥିଲା, ଏକ ସ୍ୱାଧୀନ ଓ ସମ୍ମାନିତ ଭାରତ। ଆଜି ସେହି ଭାରତକୁ ଆଗକୁ ନେବାର ଦାୟିତ୍ୱ ଆମ ସମସ୍ତଙ୍କର। ଜଣେ ଶିକ୍ଷକ ଭାବରେ ମୁଁ ମନେକରେ, ଦେଶ ଗଠନ କେବଳ ସଂସଦରେ କିମ୍ବା ସୀମାରେ ହୁଏ ନାହିଁ। ଦେଶ ଗଢ଼ାଯାଏ ଶ୍ରେଣୀଗୃହରେ। ଆଜି ଆମେ ଯେଉଁ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛୁ, ସେମାନେ ହିଁ ଆସନ୍ତାକାଲିର ଭାରତ। ତେଣୁ ଆମର ଦାୟିତ୍ୱ କେବଳ ପାଠ୍ୟପୁସ୍ତକର ପାଠ ଶେଷ କରିବାରେ ନୁହେଁ। ଆମକୁ ଜ୍ଞାନ ସହିତ ମୂଲ୍ୟବୋଧ, ଶୃଙ୍ଖଳା, ସତ୍ୟବାଦିତା ଓ ମାନବିକତା ମଧ୍ୟ ଶିଖାଇବାକୁ ପଡ଼ିବ। ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମ ହାତରେ ଥିବା କଲମ କେବଳ ପରୀକ୍ଷାରେ ମାର୍କ ପାଇବାର ମାଧ୍ୟମ ନୁହେଁ। ଏହି କଲମ ତୁମ ଭବିଷ୍ୟତ ଲେଖିବାର ଶକ୍ତି। ତୁମେ ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଶିକ୍ଷକ ହୁଅ, ବୈଜ୍ଞାନିକ ହୁଅ କିମ୍ବା ଯେକୌଣସି କ୍ଷେତ୍ରକୁ ଯାଅ, ଗୋଟିଏ କଥା କେବେ ଭୁଲିବ ନାହିଁ। ପ୍ରଥମେ ଭଲ ମଣିଷ ହୁଅ, କାରଣ ଜଣେ ଭଲ ମଣିଷ ହିଁ ଜଣେ ଭଲ ନାଗରିକ ହୋଇପାରେ। ଆମେ ଆଜି ଅନେକ କ୍ଷେତ୍ରରେ ଆଗକୁ ବଢ଼ୁଛୁ। ବିଜ୍ଞାନ, ଶିକ୍ଷା, କ୍ରୀଡ଼ା ଓ ପ୍ରଯୁକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଭାରତ ନୂଆ ଉଚ୍ଚତାକୁ ଯାଉଛି। କିନ୍ତୁ ଆମକୁ ଆହୁରି ଆଗକୁ ଯିବାକୁ ହେବ। ଆମ ସମାଜରୁ ଅଶିକ୍ଷା, ଭେଦଭାବ, ଅନ୍ଧବିଶ୍ୱାସ ଓ ଅନ୍ୟାୟ ଦୂର କରିବାକୁ ହେବ। ଏହି ପରିବର୍ତ୍ତନ କେବଳ ସରକାର ଆଣିପାରିବ ନାହିଁ। ପରିବର୍ତ୍ତନ ଆମଠାରୁ ଆରମ୍ଭ ହେବା ଦରକାର। ଆମେ ଯଦି ନିଜ କର୍ତ୍ତବ୍ୟକୁ ସଚ୍ଚୋଟତାର ସହିତ କରିବା, ତେବେ ଆମେ ନିଶ୍ଚୟ ଏକ ଭଲ ଭାରତ ଗଢ଼ିପାରିବା। ତେଣୁ ଆଜି ଆସନ୍ତୁ, ଆମେ କେବଳ ଦେଶଭକ୍ତିର ସ୍ଲୋଗାନ ନ ଦେଇ ନିଜ ଜୀବନରେ ଦେଶପ୍ରେମକୁ ପ୍ରମାଣ କରିବା। ଆମେ ଦେଶର ନିୟମକୁ ସମ୍ମାନ କରିବା, ପରିବେଶକୁ ସୁରକ୍ଷା କରିବା, ଅନ୍ୟକୁ ସମ୍ମାନ ଦେବା, ଅସତ୍ୟ ଓ ଅନ୍ୟାୟର ବିରୋଧ କରିବା ଏବଂ ନିଜ କାମକୁ ସଚ୍ଚୋଟତାର ସହିତ କରିବା। ଦେଶ ଆମ ପାଇଁ କ'ଣ କରିଛି, ଏହା ପଚାରିବା ପୂର୍ବରୁ ଆମେ ଦେଶ ପାଇଁ କ'ଣ କରିପାରିବା, ଏହା ଭାବିବା। ଶେଷରେ ମୋର ପ୍ରିୟ ଛାତ୍ରଛାତ୍ରୀଙ୍କୁ ଏତିକି କହିବି, ଆଜି ତୁମେ ଯେଉଁ ସ୍ୱାଧୀନ ପବନରେ ନିଶ୍ୱାସ ନେଉଛ, ତାହାର ମୂଲ୍ୟ ବୁଝ। ଏହି ସ୍ୱାଧୀନତାକୁ କେବଳ ଉପଭୋଗ କର ନାହିଁ, ଏହାକୁ ସମ୍ମାନ ମଧ୍ୟ କର। ଆମ ପୂର୍ବଜମାନେ ଆମକୁ ଏକ ସ୍ୱାଧୀନ ଭାରତ ଦେଇଛନ୍ତି। ଆମେ ଆମର ଆଗାମୀ ପିଢ଼ିକୁ କେମିତି ଭାରତ ଦେବା, ଏହା ଏବେ ଆମ ହାତରେ। ଆସନ୍ତୁ, ଏମିତି ଏକ ଭାରତ ଗଢ଼ିବା, ଯାହାକୁ ଦେଖି ଆମର ସ୍ୱାଧୀନତା ସଂଗ୍ରାମୀମାନେ ଗର୍ବିତ ହେବେ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଲାଇକ୍ ଆଣ୍ଡ ସେୟାର କରିଦେବ। Thanks for watching.